ରାଜ୍ୟରେ ବେଆଇନ ବାଲି ଲୁଟ୍ ପାଇଁ କିଏ ଦେଉଛି ବଳ? କାହା ଛତ୍ର ଛାୟା ତଳେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ? ପଡ଼ୋଶୀ ରାଜ୍ୟକୁ ବି ବେଆଇନ ବାଲି ଚାଲାଣ କରୁଛନ୍ତି ମାଫିଆ। କାହିଁକି ଦେଖି ନ ଦେଖିଲା ଭଳି ଚୁପ୍ ପ୍ରଶାସନ? ଦିନ ରାତି ଚାଲିଛି ବେଆଇନ ବାଲି ଚୋରାଚାଲାଣ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ତହସିଲର ପଇଦାପାଲି ବାଲିଘାଟଟି ଦିବାକର ବିଷୋଇ ଲିଜ୍ ନେଇଥିବା ବେଳେ 4.33 ହେକ୍ଟରରୁ 30,516 CM ବାଲି ଶ୍ରମିକଙ୍କ ସାହାଯ୍ୟରେ ନଦୀକଡ଼ରୁ ଉଠାଇବାକୁ ଚୁକ୍ତିନାମା ହୋଇଛି। କିନ୍ତୁ ନଦୀକଡ଼ ନୁହେଁ, ସେ ଭାସ୍କେଲ ନଦୀର ମଧ୍ୟଭାଗରୁ ଅସ୍ଥାୟୀ ସଡ଼କ କରି JCB ଲଗାଇ ଉଠାଉଛନ୍ତି ବାଲି। ସମାନ ଢଙ୍ଗରେ ବୋରାଗାଁ ବାଲିଘାଟରୁ ମଧ୍ୟ ଛତିଶଗଡ଼ର ବାଲି ମାଫିଆ ଜୋର ଜବରଦସ୍ତ ବାଲି ଉଠାଇ ଛତିଶଗଡ଼ ପଠାଉଛନ୍ତି। ଗତ 2022 ମସିହାରେ ଛତିଶଗଡ଼ର ବେଆଇନ ବାଲି ମାଫିଆଙ୍କ ବିରୋଧରେ ତତ୍କାଳୀନ ତହସିଲଦାର ସ୍ଥାନୀୟ ଥାନାରେ FIR ରୁଜୁ କରିବା ସହ 8 ଲକ୍ଷ ଟଙ୍କା ଫାଇନ୍ ପକାଇଥିଲେ। କିନ୍ତୁ ସ୍ଥିତି ଯେମିତିକୁ ସେମିତି। ଆମେ ଯାହା ଅନୁମାନ କରୁଛୁ ଯେ ଛତିଶଗଡ଼ ଯେଉଁଟା ଓକିଆପାଲି ଆମ ବରଗାଁ ଯେଉଁ ବାଲି ଖାଦାନ ଅଛି ସେଇଠୁ ଛତିଶଗଡ଼ର ବାଲି ମାଫିଆମାନେ ଆସି ବାଲି ନେଇ ମାନେ ସେମାନେ ଯେଉଁ ମାଲାମାଲ ହେଉଛନ୍ତି, ରାଜସ୍ୱ ଫାଙ୍କୁଛନ୍ତି, ଏଠାରେ ପ୍ରଶାସନ ସଜାଗ ନାହାନ୍ତି। ତେଣୁ ଆମେ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ ସେମାନେ ସଜାଗ ହୁଅନ୍ତୁ ଏବଂ ଏ ଯେଉଁ ବାଲି ଚରାଚଲାଣ ହେଉଛି ଏହାକୁ ରୋକିବା ପାଇଁ ତାଙ୍କର ଗୋଟେ ଟିମ୍ କରିକରି କୁଭଳି ଭାବରେ ବାଲିକୁ ବାଲି ଚରାଚଲାଣ ରଖାଯାଇପାରିବ ଏଥି ନିମନ୍ତେ ପ୍ରଶାସନ ସଜାଗ ହୁଅନ୍ତୁ। ତହସିଲଦାର ଅଛନ୍ତି, RI ଅଛନ୍ତି, କ'ଣ ପାଇଁ ତାଙ୍କ ମାର୍କିଂ କରୁନାହାନ୍ତି? ତାଙ୍କର କ'ଣ ବାଲି ମାଫିଆ ସାଙ୍ଗରେ ଏମାନଙ୍କର ମଧୁଚନ୍ଦ୍ରିକା ଅଛି ବୋଲିକରି ତାଙ୍କେ ମାର୍କିଂ କରୁନାହାନ୍ତି? ମାର୍କିଂ ନକଲା ହେତୁ ତାଙ୍କେ ଗୋଟେ ଏକର ଜାଗାରୁ 100 ଏକର ବାଲିକୁ ନେଇଯାଉଛନ୍ତି। ସରକାରଙ୍କର ଆଉ ବାଲି ମାଫିଆମାନଙ୍କର ମଧୁଚନ୍ଦ୍ରିକାରେ ଆଜି ପ୍ରଶାସନ ନୀରବ ଦ୍ରଷ୍ଟା ହୋଇ ଆମ ଆଦିବାସୀମାନଙ୍କୁ ତଳି ତଳାନ୍ତ କରି ଚାଲିଛନ୍ତି। ଆଖି ବନ୍ଦ କରି ସବୁକିଛି ଦେଖୁଛି ରାଜସ୍ୱ ବିଭାଗ। ପ୍ରତିଟି ଜିଲ୍ଲାରେ ପ୍ରତିଦିନ ଲୁଟ୍ ହେଉଛି ଲଘୁ ଖଣିଜ। କିଛି ମାସ ତଳେ ସେହି କେନ୍ଦ୍ରାପଡ଼ାରେ ବିନା ନିଲାମରେ ବେଆଇନ ଭାବେ ଖରସ୍ରୋତାରୁ ବାଲି ନେଇ ପ୍ରତାପ ଦେବ ଆଲିସାନ ବଙ୍ଗଳା ବନାଉଥିବା ଅଭିଯୋଗ ହୋଇଥିଲା। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ରାଜ୍ୟ ସାରା ଲଘୁ ଖଣିଜ ଲୁଟ୍ର ମାଳମାଳ ଅଭିଯୋଗ। ବିଧାନସଭାରେ ସରକାରଙ୍କ ଉତ୍ତର 2015-16 ଆର୍ଥିକ ବର୍ଷରୁ 2022-23 ଆର୍ଥିକ ବର୍ଷ ମଧ୍ୟରେ ଲଘୁ ଖଣିଜ ଦ୍ରବ୍ୟରୁ ରୟାଲିଟି ବାବଦରେ 1,135,42,00,000 ଅଧିକ ଟଙ୍କା ଆଦାୟ କରିଛନ୍ତି ରାଜ୍ୟ ସରକାର। 8 ବର୍ଷ ମଧ୍ୟରେ ବ୍ୟାପକ ପରିମାଣର ଲଘୁ ସମ୍ପଦ ଲୁଟ୍ ହେଉଥିବା ବେଳେ ମାତ୍ର 280,97,00,000 ଟଙ୍କା ଜରିମାନା ସହ 877 ଜଣଙ୍କୁ ଗିରଫ କରାଯାଇଛି। ତେବେ ରାଜ୍ୟରେ ଲଘୁ ଖଣିଜ ସମ୍ପଦ ଲୁଟ୍ର ଖବର ପ୍ରତିଦିନ ଆସୁଥିବା ବେଳେ ଗିରଫଦାରୀ ସଂଖ୍ୟା କେବଳ 877, ତାହା ପୁଣି 8 ବର୍ଷରେ। ଏଠି ବଡ଼ ପ୍ରଶ୍ନ, ସରକାରଙ୍କୁ ପିତା ଲାଗୁଛି କି ରାଜ୍ୟର ଲଘୁ ଖଣିଜ ସମ୍ପଦ? ଗିରଫଦାରୀ ସଂଖ୍ୟା ଏତେ କମ୍ କେମିତି? ମୁଷ୍ଟିମେୟ ଲୋକ ସରକାରୀ ନିୟମକୁ ଉଲ୍ଲଂଘନ କରି ଆମ ଅଞ୍ଚଳର ସମ୍ମାନ ସ୍ୱାଭିମାନକୁ ପଦାଘାତ କରିବେ, ଏହାଠାରୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆଉ କିଛି ନ ହୋଇପାରେ। କିଛି ପ୍ରଶାସକ ଏବଂ କିଛି କୁଜି ରାଜନେତା, କିଛି ଦଳୀୟ କର୍ମୀ ଯଦି ଏଭଳି କୋଟି କୋଟି ଟଙ୍କା କମାନ୍ତି, ଏହାଦ୍ୱାରା ବଂଶରେ କଳଙ୍କ ଲାଗିବ। ମୁଁ ଭାବୁଛି ସେ କଳଙ୍କର ଭାଗିଦାରୀ ରାଜସ୍ୱ ମନ୍ତ୍ରୀ ନ ହୁଅନ୍ତୁ, ତାଙ୍କର ଚୈତନ୍ୟ ଉଦୟ ହେଉ, ଜ୍ଞାନ ଟିକେ ଉଦୟ ହେଉ, ସେ ଆଖି ନ ବୁଝନ୍ତୁ। ସାରା ରାଜ୍ୟରେ ମାତିଛନ୍ତି ବାଲି ଓ ପଥର ମାଫିଆ। ପ୍ରତିଦିନ ହେଉଛି ଲୁଟ୍, ପ୍ରତିଦିନ ରାଜ୍ୟ ହରାଉଛି ରାଜସ୍ୱ, ହେଲେ ଆକ୍ସନ ବେଳକୁ ଶୋଇପଡ଼ୁଛି ପ୍ରଶାସନ, ଦେଖିପାରୁନାହାନ୍ତି ରାଜ୍ୟ ସରକାର। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।